ଫ୍ରେଣ୍ଡ ଆଜି ଗୋଟେ ନୂଆ ଗେମ୍ ଆମେ ନେଇ ଆସିଛୁ ଯେ ଫ୍ରୁଟ୍ସ ଗେମ୍ ଯିଏ ଯେଉଁ ଫ୍ରୁଟ୍ସର ନାଁ କହିବ ଯଦି ସେ ଫ୍ରୁଟ୍ସର ସେ ସଠିକ ମାନେ ଠିକ୍ ନାଁ କହି ଯଦି ୱିନର ହବ ତାହେଲେ ତାକୁ ଗୋଟେ ଆମ ତରଫରୁ ଗୋଟେ ଛୋଟିଆ କୋଲ୍ଡ ଡ୍ରିଙ୍କ୍ସ ଗୋଟେ ମିଳିବ ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏ ଗେମ୍ଟି
ଆମ୍ବ ରାଇଟ୍ ଠିକ୍ ଆନ୍ସର।